ଆଜ୍ଞା କଣ କରୁଛ? ମୁଁ ଶ୍ରୀ ଭାଗୀରଥୀ ପାତ୍ର ତିରିଙ୍ଗ ବ୍ଲକ କଂଗ୍ରେସ କମିଟିର ସଭାପତି ଭାବରେ କାମ କରୁଛି ବର୍ତ୍ତମାନ ଦଳୀୟ କାମ। ତ ମୋର କହିବାର କଥା ଆଜ୍ଞା ଯେ ତିରିଙ୍ଗ ଗୋଟେ ଓଡ଼ିଶାର ସୀମାନ୍ତ ଉପାନ୍ତବର୍ତ୍ତୀ ଅଞ୍ଚଳ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ, ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗରିବ ଖଟିଖିଆ ଦିନ ମଜୁରିଆ ଲୋକ ସଂଖ୍ୟା ଅଧିକ। ଅନେକ ବିଡ଼ମ୍ବନାର ବିଷୟ, ବିଗତ 24 ବର୍ଷ ହେଲା ବିଜେଡି ସରକାର ସମୟରେ ଆମେ କହିଥିଲୁ ଯେ ତିରିଙ୍ଗ ଭଳି ଗୋଟେ ଶିକ୍ଷା କ୍ଷେତ୍ରରେ ତାର ମାନ ବୃଦ୍ଧି ପାଇଁ ହେଡମାଷ୍ଟର ନିଯୁକ୍ତି କରାଯାଉ। ବର୍ତ୍ତମାନ 24 ବର୍ଷ ହେଲା ହେଡମାଷ୍ଟର ସେଠି ଖାଲି ପଡ଼ିଛି। ତାପରେ ପରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆସିଛି। ୟାକୁ ମଧ୍ୟ କୁହାଗଲା ଏବଂ ପୂର୍ବରୁ ଅଧିକାରୀମାନଙ୍କୁ କୁହାଯାଇଛି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ବୋଧେ ଆଦିବାସୀ ଅଞ୍ଚଳରେ ଶିକ୍ଷାର ବୃଦ୍ଧି ପାଇଁ ଅଧିକାରୀମାନେ ଚାହୁଁନାହାନ୍ତି। ବଡ଼ ଦୁଃଖଦାୟକ ଘଟଣା, 24 ବର୍ଷ ହେଲା ଏଠି ହେଡମାଷ୍ଟର ନାହିଁ, ହେଡମାଷ୍ଟର ସିଟ୍ଟି ଖାଲି ପଡ଼ିଛି। ଏବଂ ଆଉ ଗୋଟେ ଘଟଣା, ତିରିଙ୍ଗ ଉପାନ୍ତ ଅଞ୍ଚଳରେ ଗୋଟେ ତିରିଙ୍ଗ ବସଷ୍ଟାଣ୍ଡ ନାଁରେ ଖାଲି କେବଳ ହେଉଛି। ଆମକୁ ଅଳ୍ପ ଜାଗା ଯୋଉଟାକି ରିକ୍ୱାରମେଣ୍ଟ ବସଷ୍ଟାଣ୍ଡ ହେବାର ଯୋଗ୍ୟତା ନାହିଁ, ସେଇଟା ଦିଆହେଇଛି। ସରକାରକୁ ନିବେଦନ କରିବି ଯେ এইঠাରୁ ଅନ୍ୟ ଏକ ସ୍ଥାନାନ୍ତର କରି ବସଷ୍ଟାଣ୍ଡ ନିର୍ମାଣ ପାଇଁ ଆମକୁ ଅଧିକ ସରକାରୀ ଜାଗା ଯୋଗାଇ ଦିଆଯାଉ।